ପ୍ରଗତି ଓ ମାନବ ଧର୍ମ ପାଠର କ୍ୱେଶ୍ଚିନ୍ ଆନ୍ସର କରିବା। 1 ନମ୍ବର ଦେଖିବା ଆସ କଥାବାର୍ତ୍ତା ହେବା। ପ୍ରଶ୍ନ 1 ଆଲବର୍ଟ ଶ୍ୱାଇଜର କିଏ? ଆଲବର୍ଟ ଶ୍ୱାଇଜର ଜଣେ ବିଶିଷ୍ଟ ବୁଦ୍ଧିଜୀବୀ। ପ୍ରଶ୍ନ ନମ୍ବର 2 ସମାଜର ହିତ ନିମନ୍ତେ କ'ଣ ଦରକାର ବୋଲି ସେ କହିଛନ୍ତି? ଉତ୍ତର ଦେଖିବା ଆସ। ସମାଜର ହିତ ନିମନ୍ତେ 3 ପ୍ରକାର ପ୍ରଗତି ଦରକାର ବୋଲି ମତ ପ୍ରକାଶ କରିଛନ୍ତି। ପ୍ରଶ୍ନ ନମ୍ବର 3 ଆମେ କେଉଁ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ? ଉତ୍ତର ଆମେ ଜ୍ଞାନ ଓ ପ୍ରବିଧି ବିଜ୍ଞାନ କ୍ଷେତ୍ରରେ ସମନ୍ୱୟ ଚାହୁଁଛୁ। ପ୍ରଶ୍ନ ନମ୍ବର 4 ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ବୋଲି କ'ଣ କହିଛନ୍ତି? ପାଶ୍ଚାତ୍ୟ ସଭ୍ୟତାର ଲକ୍ଷଣ ହେଉଛି ପ୍ରତ୍ୟେକ ନିଜ ପାଇଁ ନିଜ ଉନ୍ନତି ପାଇଁ ଉଦ୍ୟମ କରନ୍ତି। ପ୍ରଶ୍ନ ନମ୍ବର 5 ଆଧ୍ୟାତ୍ମିକତାର ମୌଳିକ ବିଷୟଟି କ'ଣ? ଉତ୍ତର ଆଧ୍ୟାତ୍ମିକତାର ମୌଳିକ ବିଷୟଟି ହେଉଛି ମନୁଷ୍ୟ କେବଳ ବିଷୟାସକ୍ତ ନ ହୋଇ ପ୍ରାଣ ବା ଆତ୍ମା ବିଷୟରେ କିଛି ଧ୍ୟାନ ଦେବ। 2 ନମ୍ବର ପ୍ରଶ୍ନ ଦେଖିବା। 2 ବା 3ଟି ବାକ୍ୟରେ ଉତ୍ତର ଲେଖିବା। ପ୍ରଶ୍ନ ନମ୍ବର 1 ଜ୍ଞାନ ଓ ପ୍ରବିଧି ବିଜ୍ଞାନ ଉଭୟ ପରସ୍ପର ପରିପୂରକ ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ଆନ୍ସର ମନୁଷ୍ୟ ମନର ସଂକୀର୍ଣ୍ଣତା ଦୂର କରିବା ପାଇଁ ଜ୍ଞାନ ଦରକାର ବୋଲି ଓ ଉଦ୍ୟମ ପ୍ରଣାଳୀର ଉନ୍ନତି କରିବା ପାଇଁ ପ୍ରବିଧି ବିଜ୍ଞାନ ଦରକାର। ବିନା ଜ୍ଞାନରେ ପ୍ରବିଧି ବିଜ୍ଞାନର ପରିବର୍ତ୍ତନ ସହଜ ନୁହେଁ କିନ୍ତୁ ବିନା ପ୍ରବିଧି ବିଜ୍ଞାନର ପ୍ରସାର ଅସମ୍ଭବ ନୁହେଁ। ପ୍ରଶ୍ନ ନମ୍ବର 2କୁ ଦେଖିବା। ମନୁଷ୍ୟର ସାମାଜିକତା ବ୍ୟାପକ ହୋଇପାରିବା ସମ୍ପର୍କରେ ଲେଖକ କି ମତ ଦେଇଛନ୍ତି? ମନୁଷ୍ୟର ହୃଦୟ ବ୍ୟାପକତା ହେତୁ ମନୁଷ୍ୟର